ଆଜି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ତଳଗୁମାଞ୍ଚି ପଞ୍ଚାୟତ ନିକଟସ୍ଥ ବାଲା ଗ୍ରାମର ଆଦିବାସୀ ବରିଷ୍ଠ ସଂଗ୍ରାମୀ ଲିଡର ଲୁଙ୍ଗେରା ତାଡ଼ିଙ୍କର ଶୋକସଭା ଅବସରରେ କୋରାପୁଟ ଜିଲ୍ଲାର ଆଦିବାସୀ ଓ ଦଳିତ ବିକାଶ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଦୁଃଖୀ ପରିବାରକୁ ସମବେଦନା ଜଣାଇଥିଲେ। ଏଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ମେଲେକା, କନ୍ଧ ସମାଜର ବରିଷ୍ଠ ସଦସ୍ୟ ଶ୍ରୀ ବିଶ୍ୱନାଥ ଦିସାରୀ, ଗଦବା ସମାଜର ବରିଷ୍ଠ ସଦସ୍ୟ ବିଜୟ କୁମାର ଇଡିଙ୍ଗ, ବୈକୁଣ୍ଠ ମଣ୍ଡଳ ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ତନ୍ତି ଏସ୍ସି, ଏସ୍ଟି ସଭାପତି ଦାମନଯୋଡ଼ି ଶ୍ରୀ ପୂର୍ଣ୍ଣ ଜାନୀ, ଆଦିବାସୀ ମହାସଂଘ ସଭାପତି ଦାମୋଦର ଜାନୀ, କୋରାପୁଟ ଜିଲ୍ଲା ଡମ ସମାଜ ବିକାଶ ପରିଷଦର ସମ୍ପାଦକ ସଦେବ ବାଘ, ମୂଳନିବାସୀ ଏକତା ମଞ୍ଚ ସଭାପତି ରୋମେଲ କୁଲଦୀପ ଉପସ୍ଥିତ ରହି ଏସ୍ସି ଏସ୍ଟି ମାନଙ୍କୁ ନେଇ ଆଲୋଚନା କରିଥିଲେ। ନାରାୟଣପାଟଣାରୁ ଦିଲ୍ଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।